ନମସ୍କାର। ଆଜି ନଭେମ୍ବର ମାସ 27 ତାରିଖ, ବୁଧବାର। ଆଜିର ସୁବିଚାର: ସୁଖ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ଦେବା ନେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ଥିଲେ ମଧ୍ୟ କାନ୍ଦିବ, ଆଉ ହସିବାର ଥିବ ଯଦି ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ଫୁଲ ତାକୁ ଦିଅ ଯିଏ ସାଇତି ରଖିପାରିବ। ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଥିବ। ଦୁଃଖ ତାକୁ ଦିଅ ଯିଏ ହସିବା ଜାଣିଥିବ, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନଥିବ। ଉପଦେଶ ଦେବା ବହୁତ ସହଜ, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବା ଭାରି କଷ୍ଟ। ସମାଜ ଆଜି ଏଭଳି ସ୍ଥିତିରେ ଅଛି ଯେ ଲୋକେ ଭଲ ଅପେକ୍ଷା ଖରାପକୁ ସଙ୍ଗେ ସଙ୍ଗେ ଗ୍ରହଣ କରି ନେଉଛନ୍ତି। ସେଥିପାଇଁ ତ ଭଲ କାମର ପ୍ରଚାର କମ୍ ଆଉ ଗୁଜବର ପ୍ରଚାର ଅଧିକ ହେଉଛି। ଦିନେ ଆଖି ପଚାରିଲା ଲୁହକୁ, "ଆରେ, କଷ୍ଟ ତ ମତେ ଲାଗୁଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ?" ଉତ୍ତରରେ ଲୁହ କହିଲା, "ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ମୁଁ ଅଛି, ତୁ ନାହିଁ ତ ମୁଁ ବି ନାହିଁ।" ତେଣୁ ବନ୍ଧୁ ଭାବ ତ ଆଖି ଆଉ ଲୁହ ପରି। ଧନରତ୍ନ ସିନା ଦେଇପାରିବନି, ମିଠା କଥା ପଦେ କୁହ। ଅହଂଭାବ ମନୁ ଛାଡ଼ିଣ ବିଶ୍ୱାସେ ଆପଣାର କରିନିଅ। ଜୀବନରେ ନିଜ ବଳକୁ ନେଇ କେବେ ଗର୍ବ କରିବ ନାହିଁ, କାହିଁକି ନା ଏହି ଗର୍ବ ଅନେକ ସମୟରେ ପତନର କାରଣ ବନିଯାଏ। କେହି ଭଲ ନୁହନ୍ତି କି କେହି ଖରାପ ନୁହନ୍ତି, କିନ୍ତୁ ସମସ୍ତେ ସମୟ ଅନୁସାରେ ନିଜ ନିଜର ଅଭିନୟ କରିଥାନ୍ତି। ଯଦି କୌଣସି କାମରେ ଫେଲୁଅର ହେଉଛ, ତାହେଲେ ସେଥିରୁ ଆଶା ଛାଡ଼ନ୍ତୁ ନାହିଁ। ସକ୍ସେସଫୁଲ ହେବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖ, କାହିଁକି ନା ଅନେକ ସକ୍ସେସଫୁଲ ବ୍ୟକ୍ତି କହିଛନ୍ତି, ବାରମ୍ବାର ହାରିବା ହେଉଛି ଜିତିବାର ଲକ୍ଷଣ। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।